हेलो जिंदाबाद ओडिशा राज्य साक्षर वार्ता कर्मचारी संघ जिंदाबाद ओडिशा राज्य साक्षर वार्ता कर्मचारी संघ जिंदाबाद ओडिशा राज्य साक्षर वार्ता कर्मचारी संघ जिंदाबाद आमर दाबी राज्य दाबी सरकार तुम्हें मानि नियो ଆମର ଦାବି ନାଜ୍ୟ ଦାବି ସରକାର ତୁମେ ମାନିବ। ବିଭାଗୀୟ ମନ୍ତ୍ରୀ ସମସ୍ତଙ୍କୁ ଦେଖା କରିଛୁ, ସେମାନେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଆମ ସେକ୍ରେଟେରିଏଟ୍ ଯାଇଥିଲୁ, ସେ ବି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଯଦି ସାକ୍ଷର ଭାରତ ବଦଳରେ ଅଲଗା କୌଣସି ଯୋଜନା ଆସିଲା, ସେଇ ଯୋଜନାରେ ପ୍ରଥମେ ଆମ ସାକ୍ଷର ଭାରତ ପିଲାମାନଙ୍କୁ ହିଁ ନିଯୁକ୍ତି ଦିଆଯିବ ଏବଂ ସରକାରଙ୍କୁ ଆମେ ସମନ୍ୱୟ ଯଥେଷ୍ଟ ଇଏରୁ ଆମେ ଜାଣିଛୁ। ଗୋଟିଏ ଗାଇଡ଼ଲାଇନ୍ ଆସିଛି, ସେଇ ଗାଇଡ଼ଲାଇନ୍ରେ ଅଗଷ୍ଟ ମାସରେ କାମ ନୂଆ ସ୍କିମ୍ ଆସୁଛି ବୋଲି ଆମେ ଶୁଣିବାକୁ ପାଉଛୁ, ଯେଉଁଥିରେ କି ଆମ ପାଇଁ ଆମ ପିଲାମାନଙ୍କ ପାଇଁ ଗୋଟେ ଅଭିଶପ୍ତ ଯେମିତି ଗୋଟେ ହେଇଯାଇଛି। 40 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ହେଇଯାଇଛନ୍ତି ସେମାନଙ୍କୁ ବାହାର କରିଦେବେ, 40 ବର୍ଷ ଭିତରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ସାକ୍ଷାତ କରିବେ। ଯଦି 40 ବର୍ଷ ପରେ ପିଲାମାନଙ୍କୁ ଆମର ବାହାର କରିଦିଆଯାଏ, ତାହେଲେ ସେ ପିଲାମାନେ ଆମର ଯିବେ କୁଆଡ଼େ, କରିବେ କ'ଣ? ଯିଏକି ତାଙ୍କର ନିଜର ଜୀବନ ଆଉ ଯୌବନକୁ ଏଇଠି ହିଁ ସାରି ଦେଇଛନ୍ତି। 40 ବର୍ଷ ପରେ କ'ଣ ସେମାନଙ୍କର ରିଟାର୍ଡ଼ କି? ଆମେ ଜାଣିଛୁ ଗଭର୍ଣ୍ଣମେଣ୍ଟ ଆଇନ ଅନୁସାରେ 60 ବର୍ଷ ପରେ ରିଟାର୍ଡ଼ ହୁଅନ୍ତି, କିନ୍ତୁ 40 ବର୍ଷ ପରେ କ'ଣ ପିଲାମାନେ ଆମର ରିଟାର୍ଡ଼ ହେବେ କି? ଯଦି ରିଟାର୍ଡ଼ ହେବେ ତାହେଲେ ଆମର ସାକ୍ଷାତକାର, ଯଦି ଗଭର୍ଣ୍ଣମେଣ୍ଟ ଆମକୁ ଆମ ପିଲାମାନେ ଯୋଗ୍ୟତା ନଥିଲା ତାଙ୍କ ମେରିଟ୍ ଅନୁସାରେ ଯଦି ସେମାନେ ନାହିଁ, ତାହେଲେ ସେମାନଙ୍କୁ ରଖେଇଥିଲେ କାହିଁକି? ଆଜି ପୁଣି କାହିଁକି ସେମାନଙ୍କୁ ସାକ୍ଷାତକାର ପରୀକ୍ଷା ଦେବା ପାଇଁ ପଡ଼ିବ? ଏଣୁ କରି ଆମେ ଗଭର୍ଣ୍ଣମେଣ୍ଟକୁ ଏଇଠି ଅନୁରୋଧ କରୁଛୁ, ସେ ସାକ୍ଷାତକାରକୁ ବନ୍ଦ କରନ୍ତୁ ଏବଂ ବୟସର ସୀମା ଯେଉଁ କୋହଳ କରିଛନ୍ତି ସେ ବୟସ ସୀମାକୁ ବନ୍ଦ କରାଯାଉ। ବନ୍ଦ କରାଯାଇ ଆମ ସାକ୍ଷାତ ଆମର ସାକ୍ଷର ଭାରତରେ ଯେତିକି ପିଲା ଆମର ଓଡ଼ିଶାରେ 8000 ପିଲା ଅଛନ୍ତି, ସେଇ 8000 ପିଲାଙ୍କୁ ପୁଣି ନିଯୁକ୍ତି ଦିଆଯାଉ। ଦାବିପତ୍ର ବିଧାନସଭାରେ ଦେବେ, ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଓଡ଼ିଶା ରାଜ୍ୟ ସ୍ୱାକ୍ଷର ଭାରତ କର୍ମଚାରୀ ସଭାପତି ବସନ୍ତ କୁମାର ସାହୁ କହୁଛି। ଆଜି ଆମେ ବିଧାନସଭା ସମ୍ମୁଖରେ ବିକ୍ଷୋଭ କରୁଛୁ, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଦାୟୀପତ୍ର ଦେଉଛୁ। ସ୍ୱାକ୍ଷର ଭାରତ ଅଭିଯାନରେ କାର୍ଯ୍ୟରତ କର୍ମଚାରୀମାନେ ଦୀର୍ଘ 10-12 ବର୍ଷ ଧରି କାମ କରିଲେଣି, ଆଜି ସମସ୍ତଙ୍କୁ କାର୍ଯ୍ୟରୁ ଛଟେଇ କରିଦେଇଛନ୍ତି ଏବଂ ଯେଉଁ ପିରିୟଡ଼ରେ କାମ କରିଥିଲେ ସେ ପିରିୟଡ଼ରେ ପଇସା ପତ୍ର ଦେଇନାହାନ୍ତି। ତେଣୁ ବାରମ୍ବାର ଆମେ ଦାବିପତ୍ର ସରକାରଙ୍କୁ ଦେଉଛୁ, ରାଜ୍ୟପାଳଙ୍କୁ ଦେଉଛୁ, ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ, ଯେ ଏଇ ଯେଉଁ ସ୍କିମ୍ଟା ବନ୍ଦ ହେଇଯାଇଛି ସେଇଟା ଚାଲୁ କରାଯାଉ ଏବଂ ଏବେ ସରକାର ମଧ୍ୟ ଚାଲୁ କରିବା ପାଇଁ ଯୋଜନା ବି ରଖିଛନ୍ତି, କିନ୍ତୁ ଏଥିରେ କଟକଣା କରିଦେଇଛନ୍ତି, ବୟସ 40 ହେଲେ ନେବେ ନାହିଁ। ଶିକ୍ଷାଗତ ଯେଉଁମାନେ ଦୀର୍ଘ 10 ବର୍ଷ ଧରି କାମ କଲେ, ବୟସ ତ ଚାଲିଗଲା, ଫେର କେମିତି କରିବେ? ତେଣୁ ସ୍ୱାକ୍ଷର ଭାରତ ଅଭିଯାନ ଚାଲୁ ରଖାଯାଉ, ସବୁ କର୍ମଚାରୀମାନେ ସ୍ଥାୟୀ ନିଯୁକ୍ତି କରାଯାଉ, ଅନ୍ୟାନ୍ୟ ରାଜ୍ୟରେ ଯେମିତି ସବୁ ସରକାରୀ ସୁବିଧା ସୁଯୋଗ ଦିଏ ସେଇଟା ଦିଆଯାଉ, ଯେଉଁମାନେ ଦୀର୍ଘ 5-6 ବର୍ଷ ଧରି କାମ ବି କରୁଛନ୍ତି ସେମାନେ ତାଙ୍କର ଯେଉଁ କାମ କରିବାର ପଇସା ବି ପାଇନାହାନ୍ତି ସେ ପଇସାଟା ବି ଅବିଳମ୍ବେ ସେମାନଙ୍କୁ ପ୍ରଦାନ କରାଯାଉ। ହଁ, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛୁ, ରାଜ୍ୟପାଳଙ୍କୁ ଦେଇଛୁ, ବିଭାଗୀୟ ମନ୍ତ୍ରୀଙ୍କୁ ଦେଇଛୁ, ସଚିବଙ୍କୁ ଦେଇଛୁ, ତାଙ୍କୁ ସାକ୍ଷାତ କରିଛୁ, ସେ କହିଛନ୍ତି ମୋତେ ଜବାବ ବି ଦେଇଥିଲେ, ଯେତେବେଳେ କାର୍ଯ୍ୟ ଆସିବ ଆପଣମାନେ ହିଁ ଚାକିରିରେ ନିଯୁକ୍ତି ପାଇବେ ନିଶ୍ଚିତ ରୂପେ, ତା ସହିତ ତୁମର ଯେଉଁ କାମ କରିଛ ଯେଉଁ ପଇସା ପାଇନ ସେ ପଇସା ବି ପାଇବ, ଆଜି ପର୍ଯ୍ୟନ୍ତ ବି କିଛି ଲୋକ ପଇସା ବି ପାଇନାହାନ୍ତି। ମାନେ କେନ୍ଦ୍ର ସରକାର ରାଜ୍ୟ ସରକାର ଦେଲେ, ରାଜ୍ୟ ସରକାର ଯିଏ ଆମର ତାଙ୍କ ଡିପାର୍ଟମେଣ୍ଟର ଡାଇରେକ୍ଟର ଦେଲେ ଜିଲ୍ଲାକୁ, ଜିଲ୍ଲା ଦେଲେ ବ୍ଲକକୁ, କିନ୍ତୁ ବ୍ଲକରେ କାର୍ଯ୍ୟ କରୁଥିବା କର୍ମଚାରୀମାନେ ପଇସା ପାଇପାରୁନାହାନ୍ତି, ସେଥିପାଇଁ ଆନ୍ଦୋଳନ ଚାଲିଛି। ଏମିତିକା ଛୋଟ ବଡ଼ ତାଜା ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ଆଉ ନୂଆ ନୂଆ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଲାଇକ୍ ଆଣ୍ଡ ସେୟାର କରିବାକୁ ଭୁଲନ୍ତୁ ନାହିଁ।